ତାହେଲେ ଫ୍ରେଣ୍ଡସ୍, ପୁଣି ଥରେ ଖୋଲିବ କିଶୋର ଭାଇନାଙ୍କ ମଟନ ଦୋକାନ। ଏବେ ଏ ନେଇ ଜାଗା ବି ମଧ୍ୟ ଠିକ୍ ହୋଇସାରିଛି। ଏବେ ଭୁବନେଶ୍ୱରର ଏକ ନୂଆ ଜାଗାରେ କିଶୋର ଭାଇନା ମଟନ ବିକିବେ ଏବଂ ଫ୍ରେଣ୍ଡସ୍, ପୁଣି ଥରେ ହଜାର ହଜାର ଲୋକମାନଙ୍କର ଭିଡ଼ ଜମିବ। ଏବେ ଆପଣମାନେ ଜାଣିଥିବେ କି କିଶୋର ଭାଇନା ଦୀର୍ଘ 20 ବର୍ଷ ଧରି ଦୂରଦର୍ଶନ କେନ୍ଦ୍ର ପାଖରେ ସେ ନିଜର ମଟନ ଦୋକାନ ଚଲେଇଥିଲେ ଏବଂ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ସେ ପ୍ରାୟ 200 କେଜିରୁ ଅଧିକ ମଟନ ବିକୁଥିଲେ। ଏବେ ସେ ବର୍ଷକୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ଏବଂ ଫ୍ରେଣ୍ଡସ୍, ହଜାର ହଜାର ଲୋକମାନଙ୍କ ମନକୁ ଜିତିବାରେ ମଧ୍ୟ ସଫଳ ହୋଇଥିଲେ କିଶୋର ଭାଇନା। ଏବେ କିଛି ପଲିଟିକାଲ କାରଣରୁ ମଟନ ଦୋକାନଟିକୁ ଭାଙ୍ଗି ଦେଇଥିଲା ବିଏମସି। ଏବେ ଏହାପରେ କିଶୋର ଭାଇନା ଆପୋଲୋ ହସ୍ପିଟାଲ ପାଖରେ ଗୋଟେ ନୂଆ ଜାଗା ଦେଖିଛନ୍ତି, ତେବେ ତାଙ୍କର ନୂଆ ମଟନ ଦୋକାନ କରିବା ପାଇଁ। ତେବେ ସେଠାରେ ସେ ଲାଇସେନ୍ସ ପାଇଁ ଆପ୍ଲାଏ କରିବେ। ପୁଣି ଥରେ ସେ ଲୋକମାନଙ୍କ ପାଇଁ ସ୍ୱାଦିଷ୍ଟ ମଟନ ତିଆରି କରିବେ। ଫ୍ରେଣ୍ଡ, ସେଠାରେ ସେ ଗୋଟେ ପ୍ଲେଟ୍ ମଟନକୁ 200 ଟଙ୍କା ନେବେ ବୋଲି ସେ କହିଛନ୍ତି। ଏବେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ବଡ଼ ବଡ଼ ହୋଟେଲକୁ ଛାଡ଼ି ଭାଇନାଙ୍କ ମଟନ ଦୋକାନରେ ଖାଇବା ପାଇଁ ସେମାନେ ଭିଡ଼ ଜମାଉଥିଲେ ଏବଂ ସେ 20 ବର୍ଷ ଧରି ଭୁବନେଶ୍ୱର ଦୂରଦର୍ଶନ ନିକଟରେ ସେ ନିଜର ମଟନ ଦୋକାନଟିକୁ ଚଲେଇଥିଲେ। ତେବେ ରାସ୍ତା କରରେ ଚାଲିଥିବା ଏହି ମଟନ ଦୋକାନଟି ଏବେ ସେ ପ୍ରତ୍ୟେକ ଦିନ ଅଟୋ ସାହାଯ୍ୟରେ ସକାଳେ ଓ ରୋଷେଇ ସାମଗ୍ରୀ ଆଣୁଥିଲେ ଏବଂ ସେ ଲୋକମାନଙ୍କୁ ଖାଇବାକୁ ଦେବା ପରେ ପୁଣି ଥରେ ନିଜ ଅଟୋରେ ସେ ଲୋଡ କରି ନିଜ ଘରକୁ ସେ ନେଇଯାଉଥିଲେ। ସେ ବର୍ତ୍ତମାନ ସମୟରେ ଆପୋଲୋ ହସ୍ପିଟାଲ ପାଖରେ ଏକ ନୂଆ ଜାଗା ଦେଖିଛନ୍ତି। ଏଇ ନୂଆ ଜାଗାରେ ସେ ପରମାନେଣ୍ଟ ନିଜର ମଟନ ଦୋକାନ କରିବେ। ଏବେ ସେ ହାଇଜେନିକ ମେଣ୍ଟେନ କରିବା ସହିତ ନୂଆ ଲାଇସେନ୍ସ ସହିତ ପୁଣି ଥରେ କିଶୋର ଭାଇନା ତାଙ୍କର ମଟନ ଦେବେ।